ହାଏ, ହ୍ୟାଲୋ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମାଛ ମାର୍କେଟ ଯାଇଛନ୍ତି। ଆଜି ରବିବାର ଯେହେତୁ ମାଛ ମାର୍କେଟରେ ଆଜି ଭିଡ଼ ସବୁ। କେତେ ବଡ଼ ବଡ଼ ମାଛ ସବୁ, ପାମ୍ପଲେଟ୍ ମାଛ, ରୋହି ମାଛ ମଧ୍ୟ, କଙ୍କଡ଼ା ବି ଅଛି, ବଡ଼ ବଡ଼ ମାଣ୍ଡିଆ କଙ୍କଡ଼ା। କେତେ ମାଣ୍ଡିଆ କଙ୍କଡ଼ା ସବୁ ଚାଲୁଛି। ମାଣ୍ଡିଆ କଙ୍କଡ଼ା ସବୁ ଜିଇଁଛି, ଏବେ ଚାଲୁଛି। ପାମ୍ପଲେଟ୍ ମାଛ ଏ ଶୁଖୁଆ ବି ବେପାର ହେଉଛି ଏଠି। ଶୁଖୁଆ କେତେ ଭେରାଇଟିଆ ଶୁଖୁଆ ସବୁ। ମୋର ଯେହେତୁ ମନ ହେଲା ମୋର କଙ୍କଡ଼ା ଖାଇବା ପାଇଁ, ସେଥିପାଇଁ ମୋ ଘରକୁ ଆଜି କଙ୍କଡ଼ା ଆସିଛି। ମୋ ପୁଅ ଜିଦି କଲା, ମୁଁ ଖାଲି କ'ଣ କଙ୍କଡ଼ା ନେବୁ, ଚିଙ୍ଗୁଡ଼ି ନେଇଯିବା ଘରକୁ। ଏବେ କଙ୍କଡ଼ା ବଛା ମୁଁ ଆରମ୍ଭ କରିଦେଇଛି। ଦେଖନ୍ତୁ, ମାଣ୍ଡିଆ କଙ୍କଡ଼ା କେମିତି ବଛା ହେଇଛି। ବଡ଼ କଙ୍କଡ଼ା, ତାକୁ କେତେ ଇଟ ଆର ଅଛି। କଙ୍କଡ଼ାକୁ ଭଲ ଭାବରେ ମୁଁ ବାଛି ଦେଇଛି, ପୁରା ଭଲ ଭାବରେ। ଦେଖନ୍ତୁ, କେତେ ଇଟ ବାହାରିଛି ତା ଦେହରୁ। କଙ୍କଡ଼ା ଭଲ ଭାବରେ ଏମିତି ବାଛି ଦେଇଛି। ଦେଖନ୍ତୁ, ପୁରା ସଫା କରିକିରି ବାଛି ଦେଇଛି ଭଲ ଭାବରେ। ନା ପେଟରେ ପେଟେ ମାନେ ରସ ତାଠେଇ। ଏମିତି କଙ୍କଡ଼ା ବଛା କାଟିବାକୁ ପଡ଼ୁଛି ପନିକିରେ, ଏତେ ହାର୍ଡ଼ ପୁରା କଙ୍କଡ଼ାଟା। ସବୁ ବଛା ହେଇଯାଇଛି। କଙ୍କଡ଼ା ଗୋଡ଼ ଗୁଡ଼ା କେତେ ମୋଟା ମୋଟା ଗୋଡ଼। ଚାଲନ୍ତୁ, ତରକାରୀ ପାଇଁ ରେଡ଼ି ହେବା। ଏବେ ତରକାରୀ କରିବା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କଙ୍କଡ଼ା ତରକାରୀ ପାଇଁ ମସଲା ଏବେ ରେଡ଼ି ହେଇଯାଇଛି। ଆଳୁକୁ ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି, ପିଆଜକୁ କାଟି ଦେଇଛି, ଅଦା, ରସୁଣ, ଟମାଟର ସବୁ କାଟି ଦେଇଛି। ତାପରେ ପ୍ରଥମେ କଡ଼େଇ ବସେଇକି ତେଲ ଟିକେ ନେଇଯିବା। ତେଲ ନେଇସାରିଲା ପରେ ଆଳୁକୁ ଟିକେ ଆଗ ଭାଜିଦେବା। ଆଳୁକୁ ଟିକେ ଭଲ ଭାବେ ଭାଜିଦେବା, ପୁରା ହାଲକା ଲାଲ ହେବା ଯାଇ। ଏପଟ ସେପଟ କରି ଭଲ ଭାବେ ଭାଜିଦେବା। ଆଳୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟି ନେଉଛି। ଏମିତି ତେଲରେ ଏମିତି ପୁରା ଲାଲ ପଡ଼ିଆ ଯାଇ ଭାଜି ନେବେ। ଆଳୁ ଆମର ହେଇଯାଇଛି ପୁରା ଲାଲ କଲର୍। ଏବେ କଙ୍କଡ଼ା ଭଙ୍ଗା ହେଇକି ରହିଯାଇଛି। ହଳଦୀ ଟିକେ, ଲୁଣ ଟିକେ ଦେଇକିରି ତାକୁ ଗୋଳେଇ ଦେବା। ଗୋଟେ କଡ଼େଇରେ ତେଲ ଦେଇ ତାକୁ କଙ୍କଡ଼ାକୁ ଟିକେ ଭାଜିବା ଭଲ ଭାବେ। ଏପଟ ସେପଟ କରିକି ଭଲ ଭାବେ ଭାଜିବା, ପୁରା ତା ଇଟ ଏରିକା ସବୁ ବାନ୍ଧି ହେଇଯିବ ଯେମିତି। ଏପଟ ସେପଟ କରିକିରି ପୁରା ଭାଜିଦେବା। ଏମିତି ଭାଜିଥିଲେ କଙ୍କଡ଼ାର ବାସ୍ନାଟା ଆହୁରି ଟେଷ୍ଟ ଲାଗିବ ତରକାରୀଟା। ଏମିତି ଭାଜିଦେବା ଏପଟ ସେପଟ କରିକିରି। ହେଇଗଲା କଙ୍କଡ଼ା ଭଜାଟା ଭଲସେ। ତା ଇଟ ଯାକ ସବୁ ବାନ୍ଧି ହେଇଯାଇଛି। ଭଲସେ ଭଜା ହେଇଗଲା ତାର ସବୁ। ଗୋଟେ କଡ଼େଇ ବସେଇ ତା ଦେହରେ ପୁଣି ତେଲ 2 ଚାମଚ ନେଇଯିବା। ତାପରେ ଫୁଟଣ ଦେବା, ଗୋଲମରିଚ, ଗୋଟା ମସଲା ସବୁ ଦେବା, ଜିରା, କାଠ ମସଲା ସବୁ ଦେଇକିରି ତାକୁ ଭଲ ଭାବେ ଯେମିତି ଫ୍ରାଏ କରିବା। ତାପରେ ସବୁ ଫୁଟିଗଲା ପରେ ତାପରେ ପିଆଜ ଦେଇଦେବା। ପିଆଜକୁ ଭଲସେ ଭାଜିବା। ପିଆଜ ପୁରା ହାଲକା ଭାବେ ଭାଜିବା ତାକୁ। ପିଆଜରେ ଲୁଣ ଟିକେ ଦେଇଦେବା। ଲୁଣ ପକାଇ ସାରିଲା ପରେ ପିଆଜଟା ପୁରା ଲାଲ କଲର୍ ହେଇଯିବ। ପିଆଜଟାକୁ ଭଲ ଭାବେ ତାକୁ ଲାଲ ପକାଇବା, ଭାଜିବା। ହେଇଗଲାଣି ଆମର ପିଆଜଟା ପୁରା ଲାଲ କଲର୍। ତା ଦେହରେ ଟମାଟର ଦେଇଦେବା। ଟମାଟର ଦେଇ ଦେଇକିରି ଏପଟ ସେପଟ କରି ତାକୁ ଟିକେ ଖେଳେଇବା। ଟମାଟୋଟା ଏଇଥିରେ ହେଇଯିବ ପୁରା। ଦେଖନ୍ତୁ, ହେଇଗଲା ଟମାଟୋଟା ଏଥିରେ ପୁରା ତେଲରେ। ତାପରେ ଅଦା ରସୁଣ ପେଷ୍ଟ ଦେବା। ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ, ଏଇଥିରେ ହେଇଯିବ। ମସଲା ଘାଣ୍ଟି ଦେବା ଚାରିଆଡ଼େ। ମସଲା ଭଲ ଭାବେ ଏପଟ ସେପଟ କରି ତାକୁ ଘାଣ୍ଟି ସାରିଲା ପରେ ପୁରା ଭଲସେ କଷି ହେଇଗଲାଣି ମସଲା। ଦେଖନ୍ତୁ, ସବୁ ମିଶିଗଲାଣି ମସଲାଟି। ଏମିତି ଭଲ ଭାବେ ମସଲା କଷି ହେଇଗଲା। ତାପରେ ହଳଦୀ ଗୁଣ୍ଡ, ଲୁଣ, ନାଲି ଲଙ୍କା ଗୁଣ୍ଡ ସବୁ ପକାଇଦେବା ଟିକେ। ତ ପୁଣି 4-5 ମିନିଟ୍ କଷିବା ଭଲ କରି। ଟେଷ୍ଟ ପାଇଁ ଚିକେନ୍ ମସଲା ଟିକେ ପକାଇଦେବା। ଚିକେନ୍ ମସଲାଟା ପକାଇଲେ ବହୁତ ଟେଷ୍ଟ ଲାଗେ। ଚିକେନ୍ ମସଲା ଟେଷ୍ଟ ପାଇଁ ଚିକେନ୍ ମସଲା ହିଁ ପକାଇଲେ ଭଲ ଲାଗିବ। ଚିକେନ୍ ମସଲାଟା ପକାଇଲେ, ଚିକେନ୍ ମସଲାଟା ଟେଷ୍ଟ କରାଇବ ତରକାରୀକୁ। ମସଲା ପୁରା ପାଣି ଶୁଖିଗଲାଣି। ପୁରା ଏମିତି କଷିକି ପୁରା ପାଣି ଶୁଖିଗଲାଣି। ଆଉ ଟିକେ ପାଣି ଦେଇଦେଲେ ପୁରା ହେଇଯିବ। ମସଲାଟା ପୁରା ଭଲ ଭାବେ ମିଶିଯିବ। ହେଇଗଲା, ମସଲା ପୁରା କଷା ହେଇଗଲା। ଭଲ ଭାବେ କଷି ହେଇଯାଇଛି ଆଜି ମସଲା। ତାପରେ ଭାଜି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ପକାଇ ସାରିଲା ପରେ ତାକୁ ଏପଟ ସେପଟ କରିକିରି ଖେଳେଇବା। ମସଲାଟା ପୁରା ମିଶିଯିବ ଯେମିତି। ଘୋରେଇ ଦେବା ଟିକେ। ମସଲା ଭଲସେ ତା ଆଳୁ ସିଝିଯିବ, କଷି ହେଇଯିବ ତା ଦେହରେ। ହେଇଗଲା, କଷିଗଲା ଭଲସେ। ପୁରା ଭଲ ଭାବେ ତାକୁ ପୁରା ହେଇଯାଇଛି। ତା ଦେହରେ କଙ୍କଡ଼ା ପକାଇଦେବା। କଙ୍କଡ଼ାକୁ ଟିକେ ଏମିତି ଭଲ ଭାବେ ଭାଜି ନେବା ବା କଷିଦେବା। ମସଲା ପଶିଯିବ ତା ଦେହରେ କଙ୍କଡ଼ା ଆଳୁକୁ। କେତେ ସୁନ୍ଦର ଦେଖାହେଉଛି। ଏମିତି ପୁରା କଷି ନେଇକିରି ପୁରା ଦେଖ, କେତେ ସୁନ୍ଦର ହେଇଯାଇଛି କଷାଟା ଆମର। ହେଇଯାଇଛି କଷା। ତା ଦେହରେ ସବୁ ଭଲ ଭାବେ କଷି ହେଇଯାଇଛି, ମିଶି ଯାଇଛି ମସଲା ସବୁ। ପୁରା କଲର୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଏବେ ପାଣି ଦେଇଦେବା। ଝୋଳ ପାଇଁ ଏବେ ପାଣି ଦେଇଦେବା। ଆମେ ଯେତିକି ଝୋଳ ପାଣି ରଖିଛୁ, ସେତିକି ପାଣି ଦେଇପାରିବା। ଆମର ଏଥରକ ରେଡ଼ି ହେଇଗଲା କଙ୍କଡ଼ା ଝୋଳ। ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବା। ହେଇଗଲା ଆମର ରେଡ଼ି ତରକାରୀ।